ରୋଷେଇ ଘରର କିଛିଟା ଛୋଟ ଛୋଟ ଟିପ୍ ନେଇ ଆଜିର ଭିଡ଼ିଓ ସାଙ୍ଗମାନେ। ସିଲିଣ୍ଡର ଉପରେ ଆମେ ପଇସା ରଖିଲେ ପାଇବା ଆମେ ବହୁତ ବଡ଼ ଫାଇଦା। ତ ଦେଖିନିଅନ୍ତୁ ସାଙ୍ଗମାନେ ଟିକେ ସମୟ ବାହାର କରିକି। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଟିପ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଟିପ୍ ଅଛି ସାଙ୍ଗମାନେ, ବିଲକୁଲ ବି ସ୍କିପ୍ ନ କରି ଦେଖିବାକୁ ଅନୁରୋଧ ରହିଲା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଳେ ଲେମ୍ବୁ ନେଇଛି ଆଉ ଏ ଲେମ୍ବୁରୁ ଆମେ ଟିକେ କ'ଣ କରିବା, ସେ ମଞ୍ଜିକୁ ବାହାର କରିକି ଜୁଆଣି ଟିକେ ଆଣିକି ସେଥିରେ ପକାଇବା। ଦେଖନ୍ତୁ, ଆକୁ ଏମିତି ରଖିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏମିତି ଲେମ୍ବୁରେ ଜୁଆଣିକୁ ପକାଇକି ରଖିବା। ତ ଯଦି ଆପଣଙ୍କ ପାଖରେ କଳା ଲୁଣ ଅଛି ସେଥିରେ ଟିକେ ଦେବେ, ଯଦି କଳା ଲୁଣ ନଥିବ ସାଧା ଲୁଣ ବି ସେମିତି ଯେଉଁ ଧଳା ଲୁଣ ଦେଇପାରିବେ। ତ ଏମିତି ଅଳ୍ପ ଟିକେ ଲୁଣ ଦେଇକି ଆମେ କ'ଣ କରିବା, ତାକୁ ନେଇଯିବା ଗ୍ୟାସ୍ ପାଖକୁ। ଆମେ ଗ୍ୟାସ୍ରେ ତାକୁ ଦେଖେଇବା। କେମିତି ଦେଖେଇବା? ଆମେ ତାକୁ ହାତରେ ଦେଖେଇ ପାରିବାନି କିମ୍ବା କୌଣସିଥିରେ। ତ ଆମେ କ'ଣ କରିବା, ଏମିତି ଜାଲି ନେଇଯିବା, ଜାଲି ଦେହରେ ତାକୁ ରଖିବା। ଦେଖନ୍ତୁ, ଦେଇକି ଏମିତି ଗ୍ୟାସ୍ରେ ରଖିବା, କିଛି ସମୟ ପର୍ଯ୍ୟନ୍ତ ରଖିବା। ଯେତେବେଳେ ଲେମ୍ବୁଟି ପୁରା ବଢ଼ିଆ ଭାବରେ ପୁରା ଗରମ ହେଇଯିବ ଆଉ ଅଧା ଅଧି ସିଝିଲା ଭଳିଆ ହେଇଯିବ, ପାଣି ଲେମ୍ବୁ ପାଣି ଗୁଡ଼ା ଟିକେ ଘୁଡ଼ୁ ଘୁଡ଼ୁ ହେଇଯିବ, ତ ଆମେ ତାକୁ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିକି ନେଇ ଆସିବା। ମୁଁ ଏଠି ଚାମଚରେ ଟିକେ ଟିକେ ମାଡ଼ି ଦେଉଛି, କାରଣ ସେଇ ଯେଉଁ ଜୁଆଣିଟା ସେଇ ପାଣି ଦେହରେ ଯେମିତି ଭଲ ଭାବରେ ଭେଦିଯିବ। ତ ତାପରେ ଆମେ କ'ଣ କରିବା, ତାକୁ ବନ୍ଦ କରିଦେବା, ଗ୍ୟାସ୍କୁ ନେଇ ଆସିବା, ଥଣ୍ଡା ହେବାକୁ ଦେବା। ଏଇ ଜିନିଷଟା ବହୁତ ବଢ଼ିଆ ଜିନିଷଟା, ଆପଣମାନେ ଘରେ କରନ୍ତୁ, ସବୁବେଳେ ଆମକୁ ଦରକାର ହୁଏ। ତ ଏଇ ଯେଉଁ ସିଜିନ୍ ଆସିଛି, ଏଇ ସିଜିନ୍ରେ କ'ଣ ହୁଏ ନା ବହୁତ କାଶ, ଥଣ୍ଡା ଆଉ ବଦହଜମି ଏମିତି ରୁହେ। ତ ଆମେ କ'ଣ କରିବା, ଯଦି ଏମିତି ଟିକେ ଟିକେ ନେଇକି ପାଟିରେ ତାକୁ ଚାଟିବା, ଆମର ଯେତେ ସବୁ ଯେଉଁ ଜ୍ୱର ଫର ହେଇକି ପାଟି ଖରାପ ହେଇଯାଇଥିବ, ଆମ ପାଟି କିଛି ଭଲ ଲାଗୁନଥିବ ଲାଗିବ, ଆଉ ପେଟରେ ବି ହଜମ ହେବ ଆଉ ଥଣ୍ଡା ବି ହେବନି। ତ ଏବେ ଯିବା ନେକ୍ସଟ ଟିପ୍କୁ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ଟିକେ କୌଣସି କଟନ୍ କପଡ଼ା ନେଇଯିବା, ସେଥିରେ ଟିକେ ନାକୁରୁ ତେଲ ନେଇଯିବା। ଏଇଟା ବି ବହୁତ ବଢ଼ିଆ ୟୁଜଫୁଲ୍ ଅଛି, ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଆପଣଙ୍କର କାମକୁ ସହଜ କରିଦେବ। ଯେତେ ସବୁ ବୋର୍ଡ଼ ଥିବ ଆମ ଘରେ ନା, ବୋର୍ଡ଼ ଗୁଡ଼ାକ ସବୁ ଅସନା ହେଇଯାଏ, ଧୂଳି ଫୁଳି ପଡ଼ିଥାଏ। ତ ଇଲେକ୍ଟ୍ରିକ୍ ବୋର୍ଡ଼କୁ ତ ଆମେ ପାଣିରେ ସଫା କରିବାକୁ ଡର ଲାଗେ କି କିମ୍ବା କୌଣସି ଓଦା କପଡ଼ାରେ ସଫା କରିବାକୁ ଡର ଲାଗେ। ଆମେ କ'ଣ କରିବା, ଏମିତି ତେଲ ନେଇକି ଟିକେ ନଡ଼ିଆ ତେଲ ଭଲ ଭାବରେ ଟିକେ ଘଷିଦେବା, ସଫା ହେଇଯିବ ବୋର୍ଡ଼ଟି। ଯେତେ ଧୂଳି ଥାଉ ବୋର୍ଡ଼ଟି ସଫା ହେଇଯିବ। ତ ତାପରେ ତ ତେଲ ଚିକିଟା ରହିବ। ତ ଦେଖନ୍ତୁ, ଏଠି କେତେ ମଳି ଲାଗିଛି ଆଉ ତେଲ ଚିକିଟା ତ ବୋର୍ଡ଼ଟା ରହିଲା। ତ ଆମେ କ'ଣ କରିବା, ନେଇକି ପାଉଡ଼ର ତାପରେ ପକାଇଦେବା। ଯେତେବେଳେ ପାଉଡ଼ର ପକାଇକି ପୁଣି ଆଉ ଥରେ କପଡ଼ାରେ ତାକୁ ଘଷିଦେବା, ବହୁତ ବଢ଼ିଆ ଭାବରେ ସଫା ହେଇଯିବ ଆଉ ତେଲ ଚିକିଟା ବି ପଳେଇଯିବ ଆଉ ସଫା ବି ହେଇଯିବ। ଧୂଳି ମାନେ ତେଲ ଯେତେବେଳେ ଚିକିଟା ହେଇକି ରହିବ, ଧୂଳିଟା ବେଶୀ ଲାଗିକି ରହିବ। ସେଥିପାଇଁ ଆମେ ପାଉଡ଼ର ପକାଇକି ଆଉ ଥରେ ତାକୁ ପୁଣି କ୍ଲିନ୍ କରିଦେବା। ବହୁତ ବଢ଼ିଆ ଭାବରେ ସଫା ହେଇଗଲା ନା ସାଙ୍ଗମାନେ? ଦେଖନ୍ତୁ, ଏମିତି ଉପାୟରେ ଯଦି ଆମେ ବୋର୍ଡ଼କୁ ସଫା କରିବା, ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଆଉ ସଫା ବି ଶୀଘ୍ର ହେଇଯିବ ଆଉ ତେଲ ଚିକିଟା ବି ରହିବନି। ଜଣେ ଜଣେ କ'ଣ କରନ୍ତି, ଖାଲି ତେଲ ଦେଇକି ସଫା କରିଦିଅନ୍ତି, ସେ ପୁଣି ଚିପଚିପା ହେଇକି ପୁଣି ମଳି ଲାଗିଯାଏ। ତ ଏବେ ଯିବା ନେକ୍ସଟ ସାଙ୍ଗମାନେ। ଯେତେବେଳେ ଆମେ ଏମିତି ନୂଆ ଡାଲା କିଣୁଛନ୍ତି, ଏଥିରେ ଗୋଟେ ଷ୍ଟିକର ଥାଏ। ଡାଲା ହେଉ କିମ୍ବା କୌଣସି ତାଟିଆ ଥାଳିଆ ହେଉ, ଷ୍ଟିକର ଥାଏ। ତାକୁ ଆମେ କ'ଣ କରୁଛନ୍ତି, ବାହାର କରିକି ଫୋପାଡ଼ି ଦେଉଛନ୍ତି। ମୁଁ ଏଇଠି ସୁଇଚ୍ ବୋର୍ଡ଼ରେ ଲଗେଇଦେଲି, କାରଣ ଯେତେବେଳେ ଆମର ତଳୁଆ କରି ସୁଇଚ୍ ବୋର୍ଡ଼ ଥିବ, ଛୋଟ ଛୁଆମାନେ ଆଙ୍ଗୁଠି ପୁରେଇ ଦିଅନ୍ତି। ଏମିତି ଯଦି ଆମେ ଲଗେଇଦେବା, ସେମାନେ ଆଉ ଆଙ୍ଗୁଠି ପୁରେଇ ପାରିବେନି, ବହୁତ ବଡ଼ ବିପଦରୁ ଆମେ ରକ୍ଷା ପାଇପାରିବା। ତ ବହୁତ ବଢ଼ିଆ ଟିପ୍ଟେ ନା ସାଙ୍ଗମାନେ? ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଯିବା ନେକ୍ସଟ ଟିପ୍କୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ମାର୍କେଟରୁ କିଛି ଆଣିଛି କାକରା। ଯେଉଁ ଦୋକାନ ମାନଙ୍କରେ ଯେଉଁ କାକରା ବିକ୍ରି ହୁଏ, ଘରେ ତିଆରି ହୁଏ ତ ସିଏ ଅଲଗା, କିନ୍ତୁ ଏଠି ଦୋକାନରୁ ଯଦି ଆମେ ଆଣିବା କାକରା, ଦେଖନ୍ତୁ ମୁଁ ବାହାର କରିକି ଦେଖାଉଛି। ଆଉ ଏସବୁ କାକରା ହିଁ ଦେଖନ୍ତୁ, ଏମିତି ଆମେ ଆଣୁଛେ ମାର୍କେଟରୁ, ତାକୁ ଆଣୁଛେ, କ'ଣ କରୁଛେ ନା ସିଧା ସିଧି ଆମେ କ'ଣ କରୁଛେ, ଖାଉଛେ। ତ ଦେଖନ୍ତୁ, ମୁଁ ବାହାର କରିକି ଦେଖାଉଛି, ଏଥିରେ କେତେ ସାରା ତେଲ, କେତେ ସାରା ତେଲ। ଏ କାକରା ସବୁ ଆମେ ଆଣୁଛେ ମାର୍କେଟରୁ ଆଉ ଏ ଏତେ ସାରା ତେଲ ଯେ ସେମାନେ କ'ଣ, ଆମେ ଯେତେବେଳେ ଘରେ ତିଆରି କରୁଛେ ଏତେ ତେଲ ହୁଏନି, କିନ୍ତୁ ଯଦି ମାର୍କେଟରେ ଆଣିବା ଏମିତି ତେଲ ଗୁଡ଼ା ପୁରା ପଚ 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 ହେଇକି ତେଲ ହାତ ସାରା ଲାଗିବ। ଆଉ ସେ ଯେଉଁ କାଗଜରେ ଦେଇଛନ୍ତି ଦେଖନ୍ତୁ, ଠୁଙ୍ଗାରେ ଠୁଙ୍ଗା ସାରା ତେଲ, ଆଉ ସେ ଯେଉଁ ଠୁଙ୍ଗାରୁ ବୋଇକିରି ସେ ଜରିରେ ବି ତେଲ। ତ ଆମେ କ'ଣ କରିବା, ଏତିକିରେ ବି ସରିନି, ଏତେ ତେଲ ତ ଏଇ ଠୁଙ୍ଗାରେ ରହିଛି, ଏଇ କାକରାରେ ଆହୁରି କେତେ ତେଲ ଦେଖନ୍ତୁ ଅଛି। ଆକୁ ଆମେ କ'ଣ କରିବା, ଧରୁଛେ ସିଧା ସିଧି ନେଇକି ଦେଇ ଦେଉଛେ ଖାଇବାକୁ। କିନ୍ତୁ ଆମେ ତାକୁ ଡାଇରେକ୍ଟ ଏମିତି ବିଲକୁଲ ବି ଖାଇବା କଥା ନୁହଁ। ଖାଇଲେ ବହୁତ ବଡ଼ କ୍ଷତି ଆମର। ଆମ ଦେହ ବହୁତ ଖରାପ ହୁଏ। ତ ଆମେ କ'ଣ କରିବା, ଏମିତି ପେପର୍ ନେଇ ଆସିବା। ଘରେ ଆମର ପେପର୍ ଥିବ, ଏମିତି ପେପର୍ ଆଣିକି ତାକୁ କ'ଣ କରିବା, ଏମିତି ଚଉତିକି ରଖିଦେବା। ଆଉ ଯେତେ ସବୁ ତେଲ ଦେଖିବେ ଆପଣମାନେ, ମୁଁ ଏଇଠି ଭାଙ୍ଗିକି ଦେଖାଉଛି କେତେ ତେଲ ସେ ବାହାରୁଛି ସେଥିରୁ। ଏତେ ତେଲ ସେ କାକରା ପିଇଛି। ଆଉ ଆମେ ଆକୁ ଡାଇରେକ୍ଟ ପେଟକୁ ସବୁ ଯିବ ଯଦି ଖାଇବା। ତ ଆମେ କ'ଣ କରିବା, ସବୁବେଳେ ଯେତେବେଳେ ବି ଆମେ କାକରା ଆଣିବା, ଏମିତି ପେପରରେ ତାକୁ ରଖିବା। ତାପରେ କିଛି ସମୟ ଏମିତି ଯଦି ନଦିକି ରଖିବା, ନହେଲେ ସେମିତି ବି ହାତରେ ଟିକେ ଟିକେ ମାଡ଼ି ମାଡ଼ି ଦେଲେ ବି ସେ ଯେତେ ତେଲ ସବୁ ଥିବ ସବୁ ସେ ପେପର ପିଇଯିବ। ଆମେ ତାପରେ ଖାଇଲେ ଆମର କିଛି ଅସୁବିଧା ହେବନି। ତ ଏଠି ଦେଖନ୍ତୁ, ଗୋଟେ ପେପର ପୁରା ଭେଦିଯିବ। ଦେଖନ୍ତୁ, ଯେତିକି ଜାଗାରେ ଥିଲା ସେତିକି ଜାଗାରେ ପୁରା ତେଲ ହେଇଯାଇଛି। ଆଉ ଏ ମୁଁ ଆକୁ 2 3 ଜାଗାରେ ତାକୁ ଭଲ ଭାବରେ ଏମିତି ଚାପି, ମୁଁ ଏମିତି କରେ, ଯେତେବେଳେ ବି କାକରା ଆଣିବି ଏମିତି କ'ଣ କରିବି, ହାତରେ ତାକୁ ପେପରରେ ଚାପିଦେଲେ ସବୁ ତକ ସେ ପେପର ନେଇଯିବ। ସେ ଯେତେ ତେଲ ଥିବ ସେ ପେପରଟା ନେଇଯିବ। ତାପରେ ଆମେ ଯଦି ଖାଇବା, ଆଉ ଦେହ ବିଶେଷ କରିକି ଖରାପ ହେବନି। ଆଉ ଏଇସବୁ ଜିନିଷଟା ବହୁତ ଖାଇଲେ ଗରିଷ୍ଠ ଜିନିଷଟା, ଆକୁ ଯଦି ଖାଇବା ବିଲକୁଲ ବି ପେଟରେ ହଜମ ହେବନି। ଆଉ ଜଣ ଜଣଙ୍କର ତ ଏମିତି ହୁଏ। ଆଉ ଆଜିକାଲି ତ ସମସ୍ତଙ୍କର ପ୍ରାୟ ଦେହ ଖରାପ ହେଉଛି ତେଲ ଫେଲ ଖାଇକିରି। ତ ଏମିତି ହିଁ ଆମେ ନିଶ୍ଚୟ ଯେତେବେଳେ କାକରା ଆଣିବା ଏମିତି ହିଁ କରିବା। ତ ଏବେ ଆକୁ ଖାଇବାକୁ ଦେଲେ କିଛି ଅସୁବିଧା ନାହିଁ। ଆଉ ଯେତେ ସବୁ ଏମିତି ଗୋଟେ ଗୋଟେ କରି ଆମେ ତାକୁ ପେପରରେ ରଖିବା। ଯଦି ସବୁତକ କାକରା ଏକାଥରେ ଗୋଟେ ପେପରରେ ରଖିବା, ସେତେ ତେଲ ଟାଣିବନି। ଯଦି ଆମେ ଗୋଟେ ଗୋଟେ କରି ଭାଙ୍ଗିକି ଏମିତି ଦେଖନ୍ତୁ, ଗୋଟେ କଲି, ଆଉ ଗୋଟେ ବି ଏମିତି ଭାଙ୍ଗିକିରି ରଖିଦେବି। ଏମିତି କରିକି ଆମେ ସବୁ କାକରାକୁ ପେପର ଦେହରେ ଏମିତି ଭାଙ୍ଗିକିରି ଗୋଟେ ଗୋଟେକି ରଖିଦେବା। 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଲେ ସେ ଟାଣିଯିବ, ସବୁତକ ତେଲ ନେଇଯିବ ପେପର। ତାପରେ ଆମେ ଯାହାକୁ ଖାଇବାକୁ ଦେବା, ପିଲାମାନଙ୍କୁ ଦେବା କିମ୍ବା ଘର ଲୋକଙ୍କୁ ଦେବା, ସେମାନେ ତ ଜାଣିନଥିବେ ନା। ସେମାନେ କେବଳ ଆମେ କାକରା ଖାଇବୁ ବୋଲି ଖାଇଦେବେ, ତେଲ ସବୁ ତାଙ୍କ ପେଟକୁ ଯିବ। ଆଉ ତେଲ ପେଟକୁ ଗଲେ ବହୁତ ଖରାପ। ତ ଦେଖନ୍ତୁ, ତାପରେ ଯେତେ ଯାହା ବି ଖାଇଲେ, 2ଟା 3ଟା ଖାଇଲେ ବି କିଛି ଅସୁବିଧା ନାହିଁ। ଏବେ ଯିବା ନେକ୍ସଟ ଟିପକୁ ସାଙ୍ଗମାନେ। ସିଲିଣ୍ଡରରେ ଆମେ କାହିଁକି ପଇସା ରଖୁଛେ, କ'ଣ ଫାଇଦା ଆମେ ପାଇପାରିବା? ଦେଖନ୍ତୁ, ଏ ସିଲିଣ୍ଡର ଯେତେବେଳେ ଆମେ ଆଣୁଛେ, ସେ କ'ଣ ହୁଏ ନା, ଏଇ ଜାଗାଟା ଲିକ୍ କରୁଛି। ଦେଖନ୍ତୁ, କେତେ ଲିକ୍ କରିକି ଓଦା ହେଇଲା ଭଳିଆ ହେଇଛି। ଯଦି ଆମେ ସେଥିରେ ପଇସାଟା ରଖିଦେବା, କିଛି ସମୟ ପର୍ଯ୍ୟନ୍ତ ରଖିଦେବା, ଆମେ ଜାଣିପାରିବା ଗ୍ୟାସ୍ଟା ଆମର ଲିକ୍ ହେଉଛି କି ନାହିଁ, ଗ୍ୟାସ୍ଟା ଉପରକୁ ଉଠୁଛି କି ନାହିଁ। ଆଉ ଯଦି ଲିକ୍ ହେଉଥିବ, ସେ ପଇସାଟା ପୁରା ଓଦା ଭଳିଆ ଲାଗିବ। ଓଦା ଭଳିଆ ଉପରଟା ପୁରା ଛାପି ହେଲା ଭଳିଆ ହେଇଥିବ। ଯଦି ଛାପି ହେଲା ଭଳିଆ ନ ହେଇଥିବ, ଏଇଟା ଦେଖନ୍ତୁ କିଛି ହେଇନି, ଏଠି ମୁଁ ଜାଣୁଛି ଯେ ଗ୍ୟାସ୍ ବିଲକୁଲ ବି ଲିକ୍ ହେଉନି। ଏମିତିରେ ତ ଲିକ୍ ହେଲେ ଗନ୍ଧ ହେବ, କିନ୍ତୁ ଯେତେବେଳେ ବି ଆମେ ସେ ଠିପିଟା ଖୋଲିବା, ବେଳେବେଳେ କ'ଣ ହୁଏ ନା ବିଲକୁଲ ବି ଜଣାପଡ଼େନି। ଯେତେବେଳେ ବି ଆମେ ନୂଆ ସିଲିଣ୍ଡର ଆଣୁଛେ, ଖୋଲୁଛେ ଠିପିକୁ, ପଇସା ଗୋଟେ ଥୋଇଦେବା କିମ୍ବା ଆଳୁ ଗୋଟେ ଥୋଇଦେବା। ଯଦି ଓଦା ଓଦା ହେଇଯାଇଥିବ, ଆମେ ଜାଣିବା ଟିକେ ଟିକେ ଲିକ୍ ହେଉଛି ବୋଲି, ନହେଲେ ନାହିଁ। ତ ଆଜି ପାଇଁ ରହୁଛି ସାଙ୍ଗମାନେ। ପୁଣି ଆଗକୁ ଆସିବି ନୂଆ ନୂଆ ଟିପ୍ ନେଇ। ଜୟ ଜଗନ୍ନାଥ।